ଆସନ୍ତ ଆମେ ଜାଣିବା ଦିନ ଆଉ ମାସ ଆଉ ବର୍ଷ ସାତ ଦିନକୁ ଗୋଟେ ସପ୍ତାହ ବୋଲିକି ମାନୁଛୁ ସେଭେନ୍ ଡେକୁ ଗୋଟେ ୱିକ୍ ବୋଲିକି କୁହନ୍ତି ତ ବାର ମାସରେ ଗୋଟେ ବର୍ଷ ହବ ତ ଏ କଥା ସବୁ ଜାଣିଛନ୍ତି ଆସନ୍ତୁ ଟୁଏଲ୍ଭ ମନ୍ଥ ୱାନ୍ ଇୟର୍ ଏଇଟା ଆମେ ଶିଖିବା ବର୍ଷ ହେଉଛି ବାର ମାସ ହେଲେ ଗୋଟେ ବର୍ଷ ହେଉଛି ଦିନ ହେଉଛି ଗୋଟେ ବର୍ଷର 365 ଦିନ ହେଲେ ଗୋଟେ ବର୍ଷ ହେଉଛି ଟାଇମ୍ ହେଉଛି ଗୋଟେ ଦିନର 24 ଘଣ୍ଟା ଗୋଟେ ମାସର 240 ଘଣ୍ଟା ଆଣ୍ଡ ଗୋଟେ ବର୍ଷର 8760 ଘଣ୍ଟା ହେଉଛି ଲିସନ୍ 27 ଲର୍ଣ୍ଣିଂ ଶିକ୍ଷା ଆସନ୍ତୁ ଜାଣିବା ଡେ ଆଣ୍ଡ ମନ୍ଥ ଆଣ୍ଡ ଇୟର୍ ଆଣ୍ଡ ସେସନ୍ ଅର୍ଥାତ୍ ଆମେ ଦିନ ଓ ମାସ ଓ ବର୍ଷ ଓ ଋତୁ ଏ ବିଷୟରେ ଆମେ ଆଜି ଶିଖିବା ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବୋଲିକି ରଖନ୍ତୁ ସେଭେନ୍ ଡେକୁ ଆମେ ୱାନ୍ ୱିକ୍ ବୋଲିକି କହୁଛୁ ଗୋଟେ ସପ୍ତାହ ବୋଲିକି ମାନୁଛୁ ମୋତେ ଏଠି ଦେଖିପାରୁଛନ୍ତି ସପ୍ତାହ ସାତ ଦିନ ହେଲେ ଆମେ ସେଭେନ୍ ଡେକୁ ସେଭେନ୍ ଡେ ମାନେ ଏକ ସପ୍ତାହ ତ ଆମେ ଏଠି କ୍ଲିଅର୍ ଭାବରେ ଜାଣିପାରିବା ତ ପିଲାମାନେ ସମସ୍ତେ ମନେ ରଖିବେ ଡେ ଲର୍ଣ୍ଣିଂ ଦିନ ଏମିତି ଶିକ୍ଷା ଏଇଟା ହେଉଛି ଆଉ ସପ୍ତାହ ଆଉ ତ ସେଇଠି ଶୁଣନ୍ତୁ ଏକରେ ହେଲା ସଣ୍ଡେ ସଣ୍ଡେ ମାନେ ରବିବାର ଦୁଇରେ ହେଲା ମନ୍ଡେ ମନ୍ଡେ ମାନେ ସୋମବାର ଆଉ ତିନିରେ ହେଲା ଟ୍ୟୁସଡ଼େ ଟ୍ୟୁସଡ଼େ ମାନେ ମଙ୍ଗଳବାର ଆଣ୍ଡ ଫୋର୍ରେ ହେଲା ଚାରି ନମ୍ବର ହେଲା ୱେଡ୍ନେସ୍ଡେ ୱେଡ୍ନେସ୍ଡେ ମାନେ ବୁଧବାର ଆଣ୍ଡ ପାଞ୍ଚ ନମ୍ବର ହେଲା ଥର୍ସଡ଼େ ଥର୍ସଡ଼େ ମାନେ ଗୁରୁବାର ଆଣ୍ଡ ଛଅ ନମ୍ବର ହେଲା ଫ୍ରାଇଡ଼େ ଫ୍ରାଇଡ଼େ ମାନେ ଶୁକ୍ରବାର ଆଣ୍ଡ ସାତରେ ହେଲା ସଟର୍ଡ଼େ ସଟର୍ଡ଼େ ମାନେ ଶନିବାର ଏଣିକି ଗୋଟେ ସପ୍ତାହ କମ୍ପ୍ଲିଟ୍ ହେଲା ତେବେ ଆସନ୍ତୁ ଟୁଏଲ୍ଭ ମନ୍ଥ ୱାନ୍ ଇୟର୍ ବର୍ଷକୁ ବାର ମାସ ଫାଷ୍ଟ ମାସ ଆସୁଛି କି ଜାନୁଆରୀ ମାସ ସେକେଣ୍ଡରେ ହେଲା ଦୁଇ ନମ୍ବରରେ ଫେବୃଆରୀ ମାସ ତିନିରେ ହେଲା ମାର୍ଚ୍ଚ ମାସ ଆଣ୍ଡ ଚାରିରେ ହେଲା ଏପ୍ରିଲ ମାସ ତାପରେ ବାର ମାସ କମ୍ପ୍ଲିଟ୍ ଆମେ କରିବା ଆଉ ପାଞ୍ଚରେ ହେଲା ମେ ମାସ ଛଅରେ ହେଲା ଜୁନ୍ ମାସ ସାତରେ ହେଲା ଜୁଲାଇ ମାସ ଆଠରେ ହେଲା ଅଗଷ୍ଟ ମାସ ନଅରେ ହେଲା ସେପ୍ଟେମ୍ବର ମାସ ଆଣ୍ଡ ଦଶରେ ହେଲା ଅକ୍ଟୋବର ମାସ ଏଗାରରେ ଆସୁଛି ନଭେମ୍ବର ମାସ ବାରରେ ଆସିବ ଡିସେମ୍ବର ମାସ ଯିଏକି ବଡ଼ ଦିନ ଶେଷ ମାସ
ବର୍ଷକୁ ଶେଷ ମାସଟା